ଟି ଜିଲ୍ଲାବାସୀଙ୍କୁ ମୋର ନମସ୍କାର। ଗଲା ମାର୍ଚ୍ଚ ମାସରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ଦୀର୍ଘ ଛଅ ମାସ ହେବ ଆମେ କରୋନା ବିରୁଦ୍ଧରେ ସଂଗ୍ରାମ ଜାରି ରଖିଛୁ। ଆଉ ଏଇ ସମୟ ମଧ୍ୟରେ ମୁଁ ଗଜପତି ଜିଲ୍ଲାବାସୀଙ୍କୁ ଧନ୍ୟବାଦ ଦେବା ପାଇଁ ଚାହିଁବି। ଆପଣମାନେ ଧୈର୍ଯ୍ୟର ସହିତ ପ୍ରଶାସନକୁ ସମସ୍ତ ପ୍ରକାର ସହଯୋଗ କରିଆସିଛନ୍ତି, ସେଇଥିପାଇଁ ବର୍ତ୍ତମାନ ଆମର ଗଜପତି ଜିଲ୍ଲାରେ କରୋନା ନିୟନ୍ତ୍ରଣାଧୀନ ଅଛି। ଆଉ ଆମର ସମସ୍ତ ପ୍ରକାର କାର୍ଯ୍ୟକ୍ରମ ଟେଷ୍ଟିଂଠୁ ଆରମ୍ଭ କରିକି ଟ୍ରିଟମେଣ୍ଟ ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟକ୍ରମ ଚାଲିଛି। କରୋନା ବିରୁଦ୍ଧରେ ସଂଗ୍ରାମକୁ ଆହୁରି ମଜବୁତ କରିବା ପାଇଁ ଏବେ ଆମର ଆଗାମୀ 16 ତାରିଖରୁ ଆରମ୍ଭ କରିକି 18 ତାରିଖ ପର୍ଯ୍ୟନ୍ତ ସେରୋ ସର୍ଭେଲାନ୍ସ କାର୍ଯ୍ୟକ୍ରମ ଆମର ପାରଳାଖେମୁଣ୍ଡି ପୌରାଞ୍ଚଳରେ ଅନୁଷ୍ଠିତ ହେବ, ଯେଉଁଥିରେ RMRC ଭୁବନେଶ୍ୱର ଏବଂ ଜିଲ୍ଲା ପ୍ରଶାସନର ମିଳିତ ଉଦ୍ୟମରେ ଏହାକୁ ଅର୍ଗାନାଇଜ୍ କରାଯାଉଛି। RMRC ଭୁବନେଶ୍ୱରରୁ ଗୋଟେ 16 ଜଣିଆ ଟିମ୍ ଆସିବେ, ଯେଉଁଥିରେ ଅଭିଜ୍ଞ ଡାକ୍ତର, ବୈଜ୍ଞାନିକ, ଗବେଷକ ତାଙ୍କର ଗୋଟେ ଟିମ୍ ରହିବ। ଆଉ ତାଙ୍କୁ ଆମର ସ୍ୱାସ୍ଥ୍ୟ ବିଭାଗ, ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମଧ୍ୟ ତାଙ୍କୁ ଲାବୋରେଟୋରୀ ଟେକ୍ନିସିଆନ୍ ଏବଂ ଅନ୍ୟାନ୍ୟ ଷ୍ଟାଫ୍ ନର୍ସେସ୍ ଏବଂ ଯାହା ବି ରିକ୍ୱାୟାରମେଣ୍ଟ ଅଛି ତାଙ୍କୁ ସହଯୋଗ ଯୋଗାଇ ଦେବେ। ଏଇଥିପାଇଁ ଆମେ ଆମର ପାରଳାଖେମୁଣ୍ଡି ସହରର 16 ୱାର୍ଡ଼କୁ 20 କ୍ଲଷ୍ଟରରେ ବିଭକ୍ତ କରିଛୁ ଏବଂ ପ୍ରତି କ୍ଲଷ୍ଟରରୁ ଅନ୍ୟାନ୍ୟ 50 ଜଣ ବ୍ୟକ୍ତିଙ୍କ ଠାରୁ ବ୍ଲଡ଼୍ ସାମ୍ପଲ୍ ସଂଗ୍ରହ କରାଯିବ ଆଉ ତାକୁ ଟେଷ୍ଟିଂ ପାଇଁ RMRC ଭୁବନେଶ୍ୱର ପଠାଯିବ। ଆମେ ଆଶା କରୁଛୁ ସବୁଥର ଭଳିଆ ଏଥର ମଧ୍ୟ ପାରଳାଖେମୁଣ୍ଡିବାସୀ ଆମକୁ ଏହି କାର୍ଯ୍ୟକ୍ରମରେ ସହଯୋଗ କରିବେ ଏବଂ କରୋନା ବିରୁଦ୍ଧରେ ସଂଗ୍ରାମରେ ଆମକୁ ଆହୁରି ମଜବୁତ କରିବା ଦିଗରେ ଆମର ହାତ ବଢ଼ାଇବେ।